ଗୋଟେ ବୋଲି ଝିଅ ଆଉ ତାକୁ ବାହାଘର କରିକି ଆମେ ସୁଖ ଶାନ୍ତିରେ ରହିବୁ ବୋଲିକି ଗୋଡ଼ରେ ପଡ଼ିଛି ବେଡ଼ି, ବନ୍ଦୀ ହୋଇ ଘର ଭିତରେ ବସିଛି ଆଉ ଖାଲି ମିଟିମିଟି କରି ଚାହୁଁଛି। ପରିବାର ଲୋକମାନେ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ। ଏଭଳି ଦୃଶ୍ୟ ନିଶ୍ଚୟ ମନକୁ ଆନ୍ଦୋଳିତ କରିବ, କାରଣ ଏ ସମ୍ପର୍କରେ ଜାଣିବାକୁ ନିଶ୍ଚୟ ଇଚ୍ଛା ହେବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁତେଇ ପଞ୍ଚାୟତ କରଡ଼ାବଣୀ ଗ୍ରାମର ଏହି ଦୃଶ୍ୟ। ଏ ଗାଁର ବାସିନ୍ଦା ବାରିକ ନାୟକଙ୍କ ଏ ହେଉଛି ମଝିଆ ଝିଅ। ଆଜି ନାହିଁ କି କାଲି ନାହିଁ, ଗତ 3 ବର୍ଷ ହେଲା ଏଭଳି ବନ୍ଦୀ ଜୀବନ କାଟୁଛନ୍ତି ଏହି 15 ବର୍ଷିଆ ଝିଅ ଗୌରୀ। ଜନ୍ମବେଳୁ ଠିକ୍ଠାକ୍ ଥିଲା, 3 ବର୍ଷ ପରେ ଆସ୍ତେ ଆସ୍ତେ ସ୍ୱଭାବରେ ପରିବର୍ତ୍ତନ ହେବା ସହ କଥା କହିବା ବନ୍ଦ ହୋଇଗଲା, ପାଗଳ ଭଳି ବ୍ୟବହାର କଲା। ତାର 2 ବର୍ଷ ପରେ କ'ଣ କିଛି ହେଲା ଆମେ କିଛି ଜାଣିପାରିଲୁନି ସାର। ବହୁତ ଜାଗାରେ ଦେଖାଦେଖି କଲୁ, କିଛି ବି ପ୍ରୋବ୍ଲେମ୍ ଜଣାପଡ଼ୁନି। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ସାହାଯ୍ୟ ମାଗୁଛୁ, ସେମାନେ ବି କାହିଁ କିଛି ହଁ ମାରୁଛନ୍ତି, କିଛି ବୁଝୁନାହାନ୍ତି। ସେ ଛୋଟ ଛୁଆ ଥିଲା, ଯେତେବେଳେ ଆମେ ଖୋଲିକି ଛାଡ଼ି ଦେଉଥିଲୁ ସେ ବୁଲୁଥିଲା, ଏବେ ବଡ଼ ପିଲା ହୋଇଗଲାକୁ ତାକୁ ତାଲା ପକାଇ ଘର ଭିତରେ ପକାଇକି ରଖୁଛୁ। ଝିଅର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ଚିକିତ୍ସା କରିଥିଲେ, କିନ୍ତୁ ଝିଅର କିଛି ବି ପରିବର୍ତ୍ତନ ହେଲା ନାହିଁ। ତାହା ପରଠାରୁ ସେମିତି ଘରେ ରହେ, ବାହାରେ ବୁଲେ, କିଛି ଜାଣିପାରୁନଥିବା ବେଳେ ନିକଟ ଜଙ୍ଗଲ ଅଞ୍ଚଳକୁ ମଧ୍ୟ ଚାଲିଯାଏ। କିନ୍ତୁ ବୟସ ବଢ଼ିବା ପରେ ଝିଅର ଏଭଳି ବୁଲାବୁଲିକୁ ସୁରକ୍ଷିତ ମଣିଲେ ନାହିଁ ପରିବାର। ବାପା ବାରିକ ଲୋକଙ୍କ ଗାଈ ଗୋରୁ ଚରାଇବାକୁ ଚାଲିଯାଉଥିବା ବେଳେ ମା ମଧ୍ୟ ମୂଲ ଲାଗିବାକୁ ଚାଲିଯାଆନ୍ତି। ଏହି ସମୟରେ ଝିଅକୁ ଜଗିବା ଅସୁବିଧା ହେଉଥିବାରୁ ଗତ ପ୍ରାୟ 3 ବର୍ଷ ହେବ ଝିଅର ଗୋଡ଼ରେ ଚେନ୍ ଲଗାଇ ତାଲା ପକାଇ ରଖାଯାଉଛି। ଗୋଟେ ବୋଲି ଝିଅ ଆଉ ତାକୁ ବାହାଘର କରିକି ଆମେ ସୁଖ ଶାନ୍ତିରେ ରହିବୁ ବୋଲିକି ଆମେ ହାତ ଯୋଡ଼ିକି କହୁଛୁ, ସେ କେମିତି ଯେମିତି ଭଲ ହେବ ଟିକେ ସେମିତି ସାହାଯ୍ୟ କରିବେ। ହେଲେ ଦିନକ ଯାହା କୁଆଡ଼େ ଦୁଃଖ କଷ୍ଟ ପଡ଼ି ଯାତେ କରତେ, ଆଣିଲେ କୁଟୁମ୍ବ ଚଳତା, କୁଟୁମ୍ବ ବଞ୍ଚତା। ହେଲେ କୁଟୁମ୍ବ ଜଣେ ଆଣିଲେ ଓଲଟେ ଖାଇଲେ ଓଲଟେ ରହିଲେ, ଏ ପ୍ରକାର ହେଇକି ଏମିତି ଦୁନିଆରେ ଚଳିଲୁ ଯଦି ସେଇଟା ହେନି, ତାକେ କେମିତି ଉପକୃତ ହେବେ? ସେ ଛୋଟା ଛୋଟି ମଲା ବୁଢ଼ୀଟାକୁ ଧରିକି ତାକେ କେମିତି ଚଳିବେ? ସେତିକି ଟିକେ ଦୁଃଖ ଜଣାଉଛୁ, ଯାହା ହେଲେ ସରକାର ତରଫରୁ ଯାହା ଟିକେ ତାକୁ ଟିକେ ସାହାଯ୍ୟ ମିଳିଲେ ତାକେ ଚଳିବେ। ବାରିକ ଜଣେ ଗରିବ ଶ୍ରେଣୀର ଲୋକ। ତାଙ୍କ ପରିବାର କହିଲେ ପତ୍ନୀ, 2 ପୁଅ, ଝିଅ ଗୌରୀ ସମେତ ବୁଢ଼ୀ ମା ଓ ଜଣେ ଭିନ୍ନକ୍ଷମ ଭଉଣୀ ମଧ୍ୟ ରହିଛନ୍ତି। ନିଜର ବାସଗୃହଟିଏ ମଧ୍ୟ ନାହିଁ, ଭଉଣୀକୁ ମିଳିଥିବା ଆବାସ ଘରଟିରେ 7 ପ୍ରାଣୀ ରହୁଛନ୍ତି, ଭତ୍ତା ଟଙ୍କାରେ ଚଳୁଛି ପରିବାର। ଭଉଣୀ ମଧ୍ୟ ଜଣେ ଭିନ୍ନକ୍ଷମ। ପ୍ରଶାସନ ଯଦି ଏହି ପରିବାରକୁ ସାହାଯ୍ୟ କରନ୍ତେ ତାହେଲେ ଗୌରୀର ଚିକିତ୍ସା ହୋଇପାରନ୍ତା, ପରିବାର ଲୋକେ ମଧ୍ୟ ଖୁସିରେ ଚଳିପାରନ୍ତେ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ।